ଯେତେ କମ
କମ ହବ କେତେ ଯେତେ ବହିର ଅଲଟରନେଟିଭ କିଛି ନାହିଁ ମୁଁ କହୁଛି ଆଇଟିର ବହୁତ ଅଛି ମୋବାଇଲ ଆବଶ୍ୟକତା ଅଛି କିନ୍ତୁ ବହି ଲେଖାଲେଖି ରାଇଟିଂର ତାର ଅଲଟରନେଟିଭ ନାହିଁ ମୋବାଇଲ କି ଆମେ ଯେତେ କମ ୟୁଜ କରିବା ସେତେ ଭଲ ଆବଶ୍ୟକତା ଅନୁସାରେ କରିବା କାରଣ ଏବେ କଣ ହେଇଛି ଗୋଟେ ପିଲାର ଦିଟା ମୋବାଇଲ ଘରେ ସମସ୍ତଙ୍କ ମୋବାଇଲ ଘରେ ବି କଥାବାର୍ତ୍ତା ହେଲେ ଆପଣ ଫିଲ୍ କରିବେ ଘରେ ସେ ଛୋଟ ଛୁଆ ମୋବାଇଲ ଧରିଲେ ଆପଣ ଧରିଲେ ଆପଣ ବାପା ଧରିଲେ ସେ ସମସ୍ତେ ମୋବାଇଲରେ ବ୍ୟସ୍ତ ରହିଲେ ଗୋଟା କେମିତି ଆଗରୁ ସୋସିଆଲ ଇଣ୍ଟରାକ୍ସନ ହେଲା ସୋସିଆଲ ରିଲେସନସିପ୍ ହେଲା ସେଟାକୁ ଧୀରେ ଧୀରେ ଅବକ୍ଷୟ ହେଉଛି ହଁ କି ନାହିଁ ମୁଁ ଠିକ କହୁଛି ନା କିଛି ନାହିଁ ସେଥିପାଇଁ ଆପଣ ନିଜେ ମାନେ ମୋବାଇଲ ମାନେ କଣ ଆଡଭାଣ୍ଟେଜେସ୍ ଅଛି ମୋବାଇଲର ମାନେ କୌଣସି ପ୍ରକାର ମୁଁ କହୁନି ମୋବାଇଲ ଧରିବା କଥା ନୁହଁ କିନ୍ତୁ ପେପର ୟୁଜ୍ କରନ୍ତୁ ଏଇଟା ଟାଇମଟା ଆପଣ ଏଇ ଟାଇମଟା ମୋଷ୍ଟ ଭାଲ୍ୟୁବଲ୍ ଏ ଟାଇମ୍ ଆଉ ଆସିବନି ପାଠପଢା ସରିଗଲା ପରେ ଆପଣ ମୋବାଇଲ ଧରିବେ ଇଏ କରିବେ ମୋବାଇଲରେ ବହୁତ ଜିନିଷ କରିବେ ମୋବାଇଲ ପ୍ରପର ୟୁଜ୍ ନ କରିବା ମୋବାଇଲ ପାଇଁ ଆମର ବହୁତ ପ୍ରକାର ଦେଖନ୍ତୁ ଆଖି ଖରାପ କତୁରୁ ମାନେ ବିଭିନ୍ନ ପ୍ରକାର ନେଗେଟିଭ ଇମ୍ପାକ୍ଟ ମଧ୍ୟ ଆମର ପଡ଼ୁଛି ସେଥିପାଇଁ ମୋବାଇଲର ସଦୁପଯୋଗ କରନ୍ତୁ ଆଉ ଯଦି କାହାର କିଛି କ୍ୱେଶ୍ଚିନ୍ ଅଛି ୟୁ କ୍ୟାନ୍ ଆସ୍କ ମି ଆମର ତ ଆହୁରି ମଧ୍ୟ ପାଞ୍ଚ ଛଅଟି କଲେଜରେ ଯିବାର ଯୋଜନା ଅଛି ତାପରେ ସାର୍ ମାନଙ୍କ ସହିତ ପାଞ୍ଚ ଦଶ ମିନିଟ୍ କଥାବାର୍ତ୍ତା କରିକି ତା ଆମକୁ ଯିବାକୁ ପଡିବ ଆଉ ଥରେ ଯଦି ସୁଯୋଗ ମିଳେ ନିଶ୍ଚିତ ଆଇ ଟୁ ଇଅର ଯଦି କିଏ କୁଶି